ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ OSSC ତରଫରୁ ଗୋଟେ ନିଯୁକ୍ତି ପଳାଇ ଆସିଛି ସାଙ୍ଗମାନେ। ଆଉ ଭେରିୟସ୍ ପୋଷ୍ଟ ରହିବ, ଅଲଗା ଅଲଗା ଡିପାର୍ଟମେଣ୍ଟର ପୋଷ୍ଟ ରହିବ। ତାହା ପୁଣି ଭୁବନେଶ୍ୱର ଆଉ କଟକରେ ଆପଣମାନଙ୍କୁ ପୋଷ୍ଟିଂ ରହିବ। ତ ଦେଖିନେବା ଆଜି ସେଗୁଡ଼ାକ ପୋଷ୍ଟ ଗୁଡ଼ାକ କ'ଣ କ'ଣ ଡିଟେଲ୍ସ ନୋଟିଫିକେସନ୍ ପଳାଇ ଆସିଛି। ସେଇ ଡିଟେଲ୍ସ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖେଇବି, ପୁଣି ବୁଝେଇବି। ତେଣୁକରି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏ ଦେଖିପାରୁଥିବେ ସାଙ୍ଗମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ କେତେ ଗୁଡ଼ିଏ ଭେରିୟସ୍ ପୋଷ୍ଟ ଆସିଛି। ଅଲଗା ଅଲଗା ଡିପାର୍ଟମେଣ୍ଟ ତରଫରୁ ପୋଷ୍ଟ ଆସିଛି। ଦେଖନ୍ତୁ, ପୋଷ୍ଟ ଗୁଡ଼ାକ ହେଲା Junior Stenographer, Junior Grade Typist, Junior Typist, Junior Clerk cum Typist, Typist cum Typist, Copyist and Data Entry Operator। ଏଇସବୁ ପୋଷ୍ଟ, ଭେରିୟସ୍ ପୋଷ୍ଟ ରହିବ। ଅଲଗା ଅଲଗା ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟ ରହିବ। ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ଟା ହେଉଛି, ରେଜିଷ୍ଟ୍ରେସନ୍ ଡେଟ୍ଟା ହେଉଛି 18 ନଭେମ୍ବର 2023 ଆଉ ଏଣ୍ଡ ଡେଟ୍ ହେଉଛି ଆପଣମାନଙ୍କର 17 ଡିସେମ୍ବର 2023। ପୁଣି submission of online application form, ସେଇଟା ବି ରହିବ ତୁମର 18 ନଭେମ୍ବର 2023। ପୁଣି 20 ଡିସେମ୍ବର 2023 ରହିବ ଲାଷ୍ଟ ଡେଟ୍ ଆପଣମାନଙ୍କର। ତାହେଲେ date of editing and online application, ମାନେ କୌଣସି କରେକ୍ସନ୍ କରିବାର ଅଛି, ତାହେଲେ 21 ଡିସେମ୍ବରରୁ ଆପଣ 23 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲିକେସନ୍ କରେକ୍ସନ୍ କରିପାରିବେ। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କର ପୋଷ୍ଟ, ତାପରେ ଆପଣମାନଙ୍କର କେଉଁ ଡିପାର୍ଟମେଣ୍ଟ, କେତେ ଗୋଟେ ଭେକେନ୍ସି, ଆପଣମାନେ ଗ୍ରୁପଟା କ'ଣ, ତାପରେ ପେ ସ୍କେଲ୍, ଆପଣମାନେ ଏଇଭଳି ଭାବରେ ଚେକ୍ କରିପାରିବେ। ମୁଁ ଏଇ ପିଡିଏଫ୍ଟା ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଜେ ଡାଉନଲୋଡ଼୍ କରି ଚେକ୍ କରିପାରିବେ ସାଙ୍ଗମାନେ। ତାହେଲେ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଏଇଠି କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କର ପୋଷ୍ଟ ରହିବ, ଯେଭଳି ୟୁଆର୍ ଅର୍ଥାତ୍ ଜେନେରାଲ, ଏସ୍ ଟି କେତେ, ଏସ୍ ସି କେତେ, ଏସ୍ ଇ ବି ସି କେତେ, ଟୋଟାଲ୍ କେତେ ମାଗିଛି। ତ ଆପଣମାନେ ଏଇଠି ଚେକ୍ କରିପାରିବେ, ଓମେନ୍ କେତେ ରହିବ, ମେଲ୍ କେତେ ରହିବ। ତାହେଲେ ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ରହିବ 124ଟି ସାଙ୍ଗମାନେ। 38 ରହିବ ଓମେନ୍ ଆଉ ବାକି ମେଲ୍ ରହିବେ। ତାପରେ ଦେଖିବା ସାଙ୍ଗମାନେ, ଆପଣମାନଙ୍କର ଡିଜାବିଲିଟି ପର୍ସନ୍ ମଧ୍ୟ ପକାଇ ପାରିବେ। ଯେଉଁମାନେ କି ଡିଜାବିଲିଟି ଅଛନ୍ତି, ସେମାନଙ୍କର ପାଇଁ କୌଣସି କେତେ ଗୁଡ଼ାଏ ରୁଲ୍ ମଧ୍ୟ ରହିଛି। ତାହେଲେ ରୁଲ୍ ରେଗୁଲେସନ୍ଟା ଏଇଠି ଆପଣମାନେ ପଢ଼ିପାରିବେ। ତାହେଲେ ତ ଟିକେ ସ୍କ୍ରୋଲ୍ ଡାଉନ୍ କରିବା ସାଙ୍ଗମାନେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣମାନଙ୍କର। ଏଇଟା ତ ଜେନେରାଲ ଇଲିଜିବିଲିଟି, ଯେମିତିକି a citizen of India, a good character। ଏଇଟା ତ ସାଧାରଣ ଏଲିଜିବିଲିଟି, ଏଇଟା ସମସ୍ତଙ୍କ ପାଖରେ ଥାଏ। କିନ୍ତୁ ଏଇ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଏଜ୍ଟା କେତେ ରହିବ, ଦେଖିଦେବା ସାଙ୍ଗମାନେ। ଏଇଠି ଆପଣମାନଙ୍କର ମିନିମମ୍ ରହିବ +2 ପାସ୍। ଆପଣମାନଙ୍କୁ +2 ପାସ୍ କରିଥିବାର ଅଛି। ପ୍ରତ୍ୟେକ ପୋଷ୍ଟ +2 ପାସ୍ ମାଗିଛି। କେବଳ ଗୋଟେ ଦୁଇଟା ପୋଷ୍ଟ ହିଁ 10th pass ମାଗିଛି, ଆଉ ସବୁ +2 ପାସ୍ ମାଗିଛି ସାଙ୍ଗମାନେ। ତାହେଲେ ଆପଣମାନଙ୍କର ମିନିମମ୍ ଏଜ୍ କେତେ ରହିବ? 21ରୁ 38 ଭିତରେ। ଆଉ କେତେ ଗୁଡ଼ାଏ ପୋଷ୍ଟ ମାଗିଛି 18ରୁ 38 ଭିତରେ। ତେଣୁକରି ଆପଣମାନଙ୍କୁ କେତେ ଗୁଡ଼ାଏ ପୋଷ୍ଟରେ 18ରୁ 38 ମାଗିଛି। ତାହେଲେ 18ରୁ 38 ଭିତରେ ଆପଣମାନେ ପକାଇ ପାରିବେ। ଆଉ କେତେ ଗୁଡ଼ାଏ ପୋଷ୍ଟ ମାଗିଛି 21ରୁ 38 ସାଙ୍ଗମାନେ। ତାହେଲେ ଆପଣମାନେ ତ ସାଙ୍ଗମାନେ, ଆମେ ଏକ୍ଜାମ୍ ଅର୍ଥାତ୍ ରିଟେନ୍ ଟେଷ୍ଟ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟା ଟିକେ ଦେଖିଦେବା। ତାହେଲେ ଷ୍ଟେଜ୍ ୱାନ୍ରେ ରହିବ ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ୱାନ୍ ପେପର୍, ଗୋଟେ ପେପର୍ ଥିବ। ଆପଣମାନଙ୍କୁ 150 ମାର୍କର ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣମାନେ ଯଦି କ୍ୱାଲିଫାଏ କରିବେ ପ୍ରିଲିମିନାରୀ ଏକ୍ଜାମ୍ଟା, ତାହେଲେ ଆପଣମାନଙ୍କୁ ରହିବ ମେନ୍ ଏକ୍ଜାମ୍, ଯାହାକି ଷ୍ଟେଜ୍ ଟୁ। ସେଇଟା ବି ରିଟେନ୍ ଟେଷ୍ଟ ଏକ୍ଜାମ୍ ରହିବ ସାଙ୍ଗମାନେ। ସେଇଟା 100 ମାର୍କର ହେବ। ସେଇଟା କ୍ଲିୟର କଲା ପରେ ଆପଣମାନଙ୍କୁ ଷ୍ଟେଜ୍ ଥ୍ରୀ। ଷ୍ଟେଜ୍ ଥ୍ରୀ ମାନେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ନିଆଯିବ, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଆଉ ଯେଉଁମାନେ ଷ୍ଟେନୋଗ୍ରାଫର ପକାଇଥିବେ, ତାଙ୍କୁ ଷ୍ଟେନୋଗ୍ରାଫିଂ ଟେଷ୍ଟ ନିଆଯିବ। ତାପରେ ଷ୍ଟେଜ୍ ଫୋର୍ ରହିବ ସାଙ୍ଗମାନେ, ଯେଉଁଟାକି ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ ଅର୍ଥାତ୍ ଡିଭି ହେବ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ କରାଯିବ ସାଙ୍ଗମାନେ। ଏଇଭଳି ଭାବରେ ପୋଷ୍ଟ ରହିଛି ସାଙ୍ଗମାନେ। ଆପଣମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଅନେକଙ୍କ ପାଇଁ ସୁଯୋଗ ଅଟେ। ଯେଉଁମାନେ ପ୍ରିପାରେସନ୍ କରୁଥିବେ, ସେମାନେ ହୋଇପାରେ ଏଇ ଏକ୍ଜାମ୍ଟା କ୍ଲିୟର କରିକିରି ପୋଷ୍ଟଟା ପାଇପାରିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସାଙ୍ଗମାନେ।